हेलो फ्रेंड्स, आज भिडियो रे आमे कार्तिक मासरे हेउथिबा केतोटी ओसा बा पूजा विषय रे जानिबा। राधाकृष्ण राहस राधाकृष्ण प्रेम कथा संध्यार शोभा बढ़ाई थाए। संध्यारे राधाकृष्ण राधा प्रेम कथा जयदेव गोस्वामी एक प्रसिद्ध कविता गीत गोविंद लिखिथिले। कृष्ण एवं तांको भक्त राधांग मध्यरे आध्यात्मिक प्रेमर विषय समग्र भारत रे पालित होता है। यह विश्वास करा जाए जे राधा इज नॉट जस्ट वन कवर्ड मेडन बट इज द ओरिजिन ऑफ ऑल द गोपीज और डिवाइन पर्सनालिटीज दैट पार्टिसिपेट इन द रास डांस। चलो देखिबा यार एक झलक। सकाळ तुलसी बालुंगा चौरा बा बालीर चौरा पूजा कार्तिक मासर सेकेंड मोस्ट आकर्षण। ओडिया झील माने सकाळ उठी गाधोई पाधोई नुआ ड्रेस पिंधि भोग धूप दीप धरी चौरा बा तुलसी पूजा करिथांती एवं संध्यारे संध्या दीप बा आकाश दीप चौरा पाखरे लगाई थांती। चलो देखिबा यार आउ एक झलक। गोवर्धन पूजा कार्तिक मासरे गोवर्धन पूजार महत्व रही। लोक मानू इंद्रदेव कोपरू रक्षा करने श्रीकृष्ण गोवर्धन पर्वत को निज छोट आंगुठे उठाई सहर समस्त लोक और गुरु को आश्रय देते। बहुत दिन क्रमागत वर्षा झड़ होगापर गोकुल लोक मैंने प्रभावित नथिबा देखि इंद्र पराजय ग्रहण कले एवं झड़ तोफान बंद करदे। तेणु यह दिनटी एक पर्व भाव पालन कराए जहाँ एक गिरियज्ञ प्रस्तुत कर गोवर्धन पर्वत को सम्मानित कराए। पर्वत को खाद्य और सुस्वादु खाद्य एक महान उपहार दि जाए। कृष्ण तापर निजे एक पर्वत रूप धारण कर ग्रामवासी बलिदान ग्रहण करते। 7 दिन धरी प्रबल वर्षा होगा पर इंद्र शेष पराजित हो कृष्ण को श्रेष्ठत्व प्रणाम कले। यह कहानी भगवत पुराणर अन्यतम। चतुर्थ तुलसी शालग्राम विवाह। तुलसी विवाह कार्तिक एकादशी दिन पालन कर केउ राज्य में यह एकादशी पुण्य पर्यंत पूजा कराए। यह दिन संध्यारे शालग्राम जहाँ विष्णु पथर मूर्ति और तुलसी मध्य विवाह कराए। बड़ ओषा ओडिशावासी पालन करता समस्त ओषा मध्यरु बड़ ओषा मुख्य अटे। ओषा मुख्यतः उपवास व्रत पालन करने सह भगवान उपासना
କରିବା ବୁଝାଏ। ପବିତ୍ର ମାସ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ଏହି ବଡ଼ ଓଷା ପାଳନ କରାଯାଏ। ଓଡ଼ିଶାର ଧବଳେଶ୍ୱର ମହାଦେବଙ୍କ ପାଖରେ ଏହି ଦିନରେ ବହୁତ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ଏହା ସହ ଓଡ଼ିଶାର ସମସ୍ତ ଶିବ ମନ୍ଦିରରେ ଏହି ପର୍ବ ପାଳନ କରାଯାଏ। ବିଶେଷ କରି ଏହି ଦିନରେ ମହାଦେବଙ୍କ ନିକଟରେ ଏକ ପ୍ରକାର ପ୍ରସାଦ ଲାଗି ହୁଏ, ଯାହାକୁ ଗଜପିଠା କୁହାଯାଏ। ଏହି ଗଜପିଠା ଦେଖିବାକୁ ସମ୍ପୂର୍ଣ୍ଣ ଧଳା ଅଟେ। ଧଳା ଅର୍ଥାତ୍ ଧବଳ। ଧବଳେଶ୍ୱରଙ୍କ ନାମ ଅନୁସାରେ ଏହା ଖାପ ଖାଇଥାଏ। ଅରୁଆ ଚାଉଳ ଚୂନାରେ ପ୍ରସ୍ତୁତ କରି ଓ ନଡ଼ିଆ, ଗୁଡ଼, ଗୁଜୁରାତି ଇତ୍ୟାଦିକୁ ଦେଇ ପୂର୍ବ ପ୍ରସ୍ତୁତ କରାଯାଏ। ଏହିପରି ଏହି ପିଠା ମହାଦେବଙ୍କ ପାଖରେ ପୂଜା ହୋଇସାରିବା ପରେ ଭକ୍ତମାନେ ସେବନ କରିଥାନ୍ତି। ବିଭିନ୍ନ ଭକ୍ତ ନିଜର ମନସ୍କାମନା ପୂରଣ ନିମନ୍ତେ ଗଜଭୋଗ କରିଥାନ୍ତି। ପଦ୍ମପୁରାଣ ଅନୁସାରେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଇନ୍ଦ୍ର ଧବଳେଶ୍ୱର ମହାଦେବଙ୍କ ପୀଠରେ ମହାନଦୀରେ ପବିତ୍ର ବୁଡ଼ ପକାଇଥିଲେ, ଯାହାଫଳରେ ତାଙ୍କର ବ୍ରହ୍ମ ଅଭିଶାପ କ୍ଷୟ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା। ଏଥିରେ ବାଲିଯାତ୍ରା ଲିଟରାଲ ମିନ୍ସ ଭୟାସ ଟୁ ବାଲି। ଏହା ଏସିଆର ସର୍ବବୃହତ ଖୋଲା ବାଣିଜ୍ୟ ମେଳା। ପ୍ରାଚୀନ ସାଧବ ଓଡ଼ିଆ ନାବିକ ବାଲିର ଦୂରଦେଶ ଯାତ୍ରା କରିବା ଦିନରୁ ପାଳନ କରିବା ପାଇଁ ପର୍ବ ଅନୁଷ୍ଠିତ ହୋଇଥାଏ। ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପ୍ରସାରଣ ପାଇଁ ସାଧକ ଜାଭା, ସୁମାତ୍ରା, ବୋର୍ନିଓ, ଶ୍ରୀଲଙ୍କାକୁ ବାଣିଜ୍ୟ ପାଇଁ ଯାତ୍ରା କରୁଥିଲେ। ଏହାକୁ ସ୍ମରଣୀୟ କରିବା ପାଇଁ ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଠାରୁ ଏହି ପର୍ବ ପାଳନ କରାଯାଏ। ବାଲିଯାତ୍ରା ଅବଶ୍ୟ ବୋଇତ ବନ୍ଦାଣ। ଅକ୍ଟୋବର ଏବଂ ନଭେମ୍ବର ଶେଷ ସୁଦ୍ଧା ଆସୁଥିବା କାର୍ତ୍ତିକ ପୂର୍ଣ୍ଣିମା ପରେ ଓଡ଼ିଶାର ଲୋକମାନେ ମହାନଦୀ, ବ୍ରାହ୍ମଣୀ ନଦୀ, ଅନ୍ୟାନ୍ୟ ନଦୀକୂଳ, ପୋଖରୀ, ପାଣି ଟାଙ୍କି ଏବଂ ସମୁଦ୍ର କୂଳରେ ଏକତ୍ରିତ ହୋଇ ରଙ୍ଗୀନ କାଗଜ, ଶୁଖିଲା କଦଳୀରେ ନିର୍ମିତ କ୍ଷୁଦ୍ର ଡଙ୍ଗା ଭାସମାନ କରନ୍ତି, ସେମାନଙ୍କ ପିତୃପୁରୁଷଙ୍କ ଯାତ୍ରାର ପ୍ରତୀକ ସ୍ୱରୂପ। ଏହି ଡଙ୍ଗାଗୁଡ଼ିକ ସାଧାରଣତଃ ସକାଳେ ଆରମ୍ଭ ହୋଇଥାଏ। ପାରମ୍ପରିକ ପାନ ଏବଂ ଛୋଟ ତେଲ ଦୀପ ଧାରଣ କରିଥାଏ, ଯାହା ଉତ୍ସବରେ ଏକ ଆକର୍ଷଣୀୟ ଦୃଶ୍ୟ ଯୋଗାଇବା ପାଇଁ ଆଲୋକିତ ହୋଇ ସେମାନଙ୍କ ଭିତରେ ରଖାଯାଇଥାଏ। ଲୋକମାନେ ଏକ ଗୀତ ଆ କା ମା ବୋଇ ପାନ ଗୁଆ ତୁଇ, ପାନ ଗୁଆ ତୋର, ମାସକ ପୂର୍ଣ୍ଣି ମୋର ବୋଲି ବୋଇତ ବନ୍ଦାଣ କରିଥାନ୍ତି। ଓଡ଼ିଶାର ପ୍ରାରମ୍ଭିକ ସାମ୍ପ୍ରତିକ ଇତିହାସକୁ ମନେ ରଖିବା ପାଇଁ ଗାଇଥାନ୍ତି। ଏହି ଗୀତରେ ପ୍ରାୟ 4 ମାସ କୁହାଯାଇଛି, ଯାହା କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାଲିଯାତ୍ରା ପ୍ରାଚୀନ ଓଡ଼ିଶାର ସମୃଦ୍ଧ ସାମୁଦ୍ରିକ ପରମ୍ପରାକୁ ସାକ୍ଷ୍ୟ ଦେଇଥାଏ। ଏହା ହେଉଛି ନିର୍ଦ୍ଦିଷ୍ଟ ସମୟ ଯାହାକି ବୋଇତ ନାମକ ଜାହାଜରେ ଯାତ୍ରା ଆରମ୍ଭ କରିବା ପାଇଁ ସାଧୁମାନେ ଶୁଭ ବୋଲି ବିବେଚନା କରୁଥିଲେ। ଏହି ସମୟ ମଧ୍ୟରେ ପ୍ରବାହିତ ପବନର ଲାଭ ଉଠାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଯାତ୍ରା ଆରମ୍ଭ ହୋଇଥାଏ। ବୋଇତକୁ ଘୁଞ୍ଚାଇବା ପାଇଁ ପବନ ଶକ୍ତି ବ୍ୟବହାର କରିବା ପାଇଁ ବଡ଼ କପଡ଼ା ଜାହାଜ ବ୍ୟବହାର କରାଯାଉଥିଲା। ବାଲିଯାତ୍ରା ତଅପୋଇ ଏବଂ ଭାଲୁକୁଣି ଓଷା କିମ୍ବା ଖୁଦୁରୁକୁଣି ଓଷା ଏବଂ ବଡ଼ ଓଷା ଭଳି ରୀତିନୀତି ସହିତ ମଧ୍ୟ ଜଡ଼ିତ। ତଅପୋଇ ବାଲିଯାତ୍ରା ପର୍ବ ସହିତ ଘନିଷ୍ଠ ଭାବରେ ଜଡ଼ିତ, ଯାହା ନାବିକ ଭାଇମାନଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଥିବା ଯୁବତୀମାନଙ୍କର ପାରମ୍ପରିକ ସ୍ମୃତିକୁ ମନେ ପକାଇଥାଏ। ଶେଷରେ ତୀର୍ଥଯାତ୍ରା ଡୁବକି ଲଗାଇବା। ଏହା କାର୍ତ୍ତିକ ମାସର ଏକ ବିଶେଷତ୍ୱ। ଏହି ମାସରେ ପୁଣ୍ୟ ଫଳ ପାଇବା ପାଇଁ ଅନେକ ଭକ୍ତ ତୀର୍ଥ ବୁଡ଼ ଲଗାଇଥାନ୍ତି। If you like this, please spread the knowledge and give comments. If any additional changes required, share it with your friends. Subscribe to the channel, press the bell icon for not missing important updates. And thanks for watching. Jai Hind, Jai Bharat.